ये प्रथम थर पई आमे देखुचु कि पुलिस रो एते एक तरफा कि सांबादिक को जीवन रे मारी देवा पई ताकू बुलेट चढ़े मारी देवा पई कि गोटे उद्यम करिवे से परे सांबादिक आगत आम अंचल रो पुओटे ना तो ता ऊपर आक्रमण हो थाना फोर्स रो सामना रे ताठू मोबाइल भिड़ी नेबे रेकर्डिंग डिलीट करे देबे ताको मारिबा पई उद्यम करिबे आ थाना रे 5टा बेलु एफआईआर देले 8टा 8:30 जाए समस्ते बसी चंती एफआईआर रजिस्ट्री हबोनी एडिशनल एसपी डीएसपी आईआईसी समस्ते अछंती कहू चंती कोन हमको ना एफआईआर ता तर्जमा हेला परे जाई रजिस्ट्रेशन हबो पृथ्वी रो कोनोसी सीआरपी रूल कहिनी कि एफआईआर फास्ट रजिस्टर्ड देन तांकर इन्वेस्टिगेशन हबो आउ एठी जने सांबादिकंक उपरे माड़ होइछि बिजु जनता दल पिला मारिछंती बोली नियम अलगा बिजु जनता दल लोक मानक नारे एफआईआर होइछि बोली तांक पई गोटे सीआरपी नुआ खोजा होउछि आउ जदि एही कथा आउ गोटे साधारण लोक करिथांता एतबेले को जेल फॉरवर्ड हे सारंताणी तेणु आमे समस्त एठी खाली भारतीय जनता पार्टी रो लोक नहांती एठी सांबादिक बंधु माने में अछंती विभिन्न सांबादिक संघर बंधु माने भी अछंती एवं साधारण जनता माने भी अछंती ये घोर अन्याय आकु आमे प्रतिवाद करूछु रजिस्ट्री केस हबा दरकार तुरंत आसामी गिरफ हबा दरकार जीए चतुर्थ स्तंभ ऊपर को हाथ उठेछि से लोक हाथ रे बेड़ी पड़ीबा कथा न हबा जाय आंदोलन हबो सेमान ऑलरेडी एक्यूज हे जाइछंती ସେମାନେ ଜାଣିବା ଦରକାର ଯେ ବର୍ତ୍ତମାନ ମଧୁଚନ୍ଦ୍ରିକା ଯେଉଁ ସାଜିକିରି ବର୍ତ୍ତମାନ ଯେଉଁ ଚାରିଜଣ ଏକ୍ୟୁଜ୍ ସହିତ କମ୍ପ୍ଲିଟଲି ମଧୁଚନ୍ଦ୍ରିକା ସାଜିଛନ୍ତି ଏଇଟା ଶୁଭ ସଙ୍କେତ ନୁହେଁ ଆମେ ଚତୁର୍ଥ ସ୍ତମ୍ଭକୁ ସାହାଯ୍ୟ କରୁଛୁ କ'ଣ ପାଇଁ ସାହାଯ୍ୟ କରୁଛୁ ଯେ ନ୍ୟାୟରେ ଯାଅ ଅନ୍ୟରେ ଯାଅ ନାହିଁ କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଆଜି ଗୋପ ଅଞ୍ଚଳରେ ବା ନିମାପଡ଼ା ନିର୍ବାଚନୀ ମଣ୍ଡଳରେ ଏଇଟା ଗୋଟେ ଲୋକ ଏଇଟା ଗୋଟେ ଲଜ୍ଜାଜନକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି ଦୃଢ଼ ସହକାର ସମର୍ଥନ କରୁଛି ଚତୁର୍ଥ ସ୍ତମ୍ଭକୁ କରୁଛି ଚତୁର୍ଥ ସ୍ତମ୍ଭ ସାରା ବିଶ୍ୱରେ ସାରା ବ୍ରହ୍ମାଣ୍ଡ ଭାରତରେ ହେଉଛି ଏକ ନମ୍ବର ସ୍ତମ୍ଭ ତାକୁ ଯଦି ଗଣ ମାନେ ତାକୁ ଯଦି ଆମେ ଅଗଣତନ୍ତ୍ର କରିବା ତାହେଲେ ତ ସବୁ ଆଇନ ଭାସିଯିବ ବର୍ତ୍ତମାନ ସାଧାରଣ କାର୍ଯ୍ୟକର୍ତ୍ତା ଯଦି ହେଇଥାନ୍ତା ପୋଲିସ ବନ୍ଧୁମାନେ ଏପର୍ଯ୍ୟନ୍ତ ସେ ଏଫଆଇଆର୍ଟା ରେଜିଷ୍ଟ୍ରେସନ ନ କରି ରଖିଥାନ୍ତେ କି ଦେଖନ୍ତୁ ତାଙ୍କର ମଧୁଚନ୍ଦ୍ରିକା ଥିଲା ସେମାନେ ଛାଡ଼ିଥିଲେ ପୁଣି ସେଠି ଲୋକଲୋଚନକୁ ଯେତେବେଳେ ଆସିଗଲା ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେ ତପ୍ତର ହେଲେ ଏବଂ ଚତୁର୍ଥ ସ୍ତମ୍ଭକୁ ଦାୟିତ୍ୱ ସହକାରେ ନିର୍ବାହ କରିବା ପାଇଁ ତାପରେ ସେ ଚାରିଜଣଙ୍କୁ ନେଇକରି ଆସିଲେ ଏବେ ଆମେ ଦାବି କରୁଛୁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଚତୁର୍ଥ ସ୍ତମ୍ଭକୁ ଦାବି କରୁଛୁ ମାନେ ତା ସମ୍ପର୍କରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି କେସ୍ଟା ଜଲ୍ଦି ଏଫଆଇଆର୍ କରାଯାଉ ଏରେଷ୍ଟ କରାଯାଉ ଏବଂ ସେ ମୋବାଇଲଟା ଡିଲିଟ୍ ନକରି ତାଙ୍କୁ ଫେରସ୍ତ କରିଦିଆଯାଉ ତାହେଲେ ଆମେ ପଳାଇବୁ ଆଉ ଆମ ମୋବାଇଲ ଆଉ ଅଧଘଣ୍ଟେ ପରେ ବୁଲିବାର ସେମାନେ କେବେ ପ୍ରବୃତ୍ତି କରନ୍ତୁ ନାହିଁ ଆଉ ଯଦି ଆମ ମୋବାଇଲ ଅଧଘଣ୍ଟେ ପରେ ବୁଲିବ ତାହେଲେ ହଜାର ହଜାର ସଂଖ୍ୟକ କାର୍ଯ୍ୟକର୍ତ୍ତା ଆସି ଗୋପ ଥାନା ଭିତରେ ପ୍ରବେଶ କରିବେ ଏବଂ ତା ପାଇଁ ଯାହା ଆଇନଗତ କାର୍ଯ୍ୟକ୍ରମ ହେବ ସେଥିପାଇଁ ଥାନା ହିଁ ଦାୟୀ ଦେଖନ୍ତୁ ସେ ତ ଅହଂକାର ବିଧାୟକ ବ୍ୟଭିଚାର ବିଧାୟକ ବର୍ତ୍ତମାନ ଆଉ ତାଙ୍କ ସମ୍ପର୍କରେ କ'ଣ କହିବା ଏବଂ ଆପଣମାନେ ଜାଣିଛନ୍ତି ବ୍ୟଭିଚାରଙ୍କ ବିଧାୟକଙ୍କର ଯେଉଁ ଚାରିଜଣ ଏକ୍ୟୁଜ୍ ବର୍ତ୍ତମାନ ଥାନା ଭିତରେ ଅଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦିଆଯାଉଛି ଏଇଟା ଗଣତନ୍ତ୍ର ପାଇଁ ଶୁଭ ସଙ୍କେତ ନୁହେଁ ଶୁଭଙ୍କର ନୁହେଁ ଆମେ ଦାବି କରୁଛୁ ଦଳବତ ନିର୍ବିଶେଷ ଯିଏ ବି ହେଉନା କାହିଁକି ଗଣତନ୍ତ୍ର ଉପରେ ଯେଉଁ ଚତୁର୍ଥ ସ୍ତମ୍ଭରେ ହାତ ଦେଖାଯାଉଛି ଅଙ୍ଗୁଳି ଦେଖାଯାଉଛି ତୁରନ୍ତ ବନ୍ଦ କରି ଦିଆଯାଉ ଯିଏ ହେଉନା କାହିଁକି ଏଫଆଇଆର୍ ତୁରନ୍ତ କାର୍ଯ୍ୟକ୍ରମ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ରେଷ୍ଟି ହେଉ ଏବଂ ତା'ର ଆଇନ ଆଇନକୁ ଛାଡ଼ି ଦିଆଯାଉ ବର୍ତ୍ତମାନ ଆଇନ ଯାହା ବିଚାର ବିମର୍ଶ କରିବ ସେ ଯେଉଁ ଖବରଟିକୁ ଆମେ ଆଜି କଭର କରିବା ପାଇଁ ଆସିଥିଲୁ ସକାଳ 8ଟାରୁ ଆମେ ଏଇଠି ଅଛୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ କିଛି ଖାଇନୁ ସକାଳ 8ରୁ 4ଟା ପର୍ଯ୍ୟନ୍ତ ଯେତେବେଳେ ରହିଲୁ ଜେରା ଚାଲିଥିଲା ଆଡ଼ିସନାଲ୍ ଏସ୍ପି ଥିଲେ ଡିଏସ୍ପି ଥିଲେ ଆଇଆସି ଥିଲେ କିନ୍ତୁ ତା ଭିତରେ ଆମେ ଦେଖିଲୁ ଯେ ସେ ଯେଉଁ ଅଭିଯୁକ୍ତ ଚାରିଜଣ ମାନେ ଖୋଲା ପୁରା ପୋଲିସ ମୁଁ କହିବି ପୋଲିସ ତାଙ୍କ ତରଫରୁ ତାଙ୍କୁ ଫେରାର କରାଇଦେଲେ ସେ ଯେଉଁ ସମୟର ଭିଜୁଆଲ୍ ମୁଁ ଯେତେବେଳେ ନେଉଥିଲି କିଛି ବିଜେଡ଼ି କର୍ମୀ ମୋ ଫୋନ୍ଟାକୁ ଛଡ଼େଇ ମୋତେ ବାଡ଼ିଆବାଡ଼ି କରି ମୋ ଚେନ୍ ବି ଛଡ଼େଇଛନ୍ତି ମୋତେ ଜାତିଆଣ ଆକ୍ଷେପ କରିଛନ୍ତି ମୁଆର 5ଟା ବେଳୁ ଏଫଆଇଆର୍ କଲାଣି କିନ୍ତୁ ଏପର୍ଯ୍ୟନ୍ତ ରାତି 8:30 ହେଇଗଲା ଏଫଆଇଆର୍ ଏପର୍ଯ୍ୟନ୍ତ ରେଷ୍ଟି ହେଲାନି ସେଥିପାଇଁ ଆମେ ଧାରଣା ଦେଇଛୁ ଯେପର୍ଯ୍ୟନ୍ତ ଆମ ଏଫଆଇଆର୍ ରେଷ୍ଟି ନ କରିଛନ୍ତି ଆମେ ସେଇଠୁ ଉଠୁନୁ ଆଜ୍ଞା ମୋ ଚେନ୍ ଯାଇଛି ମୋର ଫୋନ୍ ଯାଇଛି ଆଉ ମୋତେ ଜାତିଆଣ ବି ଆକ୍ଷେପ କରୁଛନ୍ତି ଆଜ୍ଞା ବିଜେଡ଼ିର ବ୍ଲକ ସଭାପତିଙ୍କ ପୁଅ ଛାତ୍ର ଜନତା ଦଳର ବିଜେଡ଼ିର ଗୋ ବ୍ଲକ ସଭାପତି ଏବଂ ଆଉ ଦୁଇ ଜଣ ବିଜେଡ଼ିର ଆଗଧାଡ଼ିର ଏଠି ବିଧାୟକଙ୍କର ଯିଏ ଚାମଚା ସେମାନେ ଗୋଟେ ଯୁବକକୁ କାଲି ରାତିରୁ ଅପହରଣ କରିନେଇଛନ୍ତି ସେ ଅପହରଣକାରୀ ଅବସ୍ଥା ଏଇନା କ'ଣ
ପୋଲିସ ପାଖରେ ବି ଖବର ନାହିଁ। ଏଇ ସଂକ୍ରାନ୍ତରେ ଖବର ଆମର ଯେଉଁ ଅର୍ଗସ ଟିଭିର ପ୍ରଦ୍ୟୁମ୍ନ ବେହେରା ଦିନ ତମାମ ଆଜି ଏକୁଟିଆ ରହି ନ ଖାଇପି ଏ ଘଟଣାକୁ ଯେତେବେଳେ ତଥ୍ୟ ସଂଗ୍ରହ କରିବାକୁ ଆସିଥିଲେ ସେହି ଅପରାଧୀ ଚାରିଜଣଙ୍କୁ ପୋଲିସ ସୁରକ୍ଷା ବଳୟରେ ତାଙ୍କୁ ନେଇ ଥାନା ସାମ୍ନାରେ ଛାଡ଼ିଦେଲେ ତମେ ଫେରାର ହେଇଯାଅ ଏତେବେଳେ କେହି ନାହାନ୍ତି। ଗଲାବେଳେ ସେଇ ପ୍ରଦ୍ୟୁମ୍ନ ବେହେରାର ଅର୍ଗସ ଟିଭି ସାମ୍ବାଦିକର ସେଇ ଯେଉଁ ଫଟୋ ଉତ୍ତୋଳନ କରିଥିଲେ ମୋବାଇଲ କି ପ୍ରଦ୍ୟୁମ୍ନକୁ ଧକ୍କା ମାରି ଜୀବନରେ ହତ୍ୟା ଧମକ ଦେଇ ତାକୁ ଦଳିତ ବୋଲି ଆକ୍ଷେପ କରି ସର୍ବସାଧାରଣ ସ୍ଥାନରେ ତାଙ୍କୁ ଯେଉଁପରି ଭାବରେ ଅତି ଅକଥନୀୟ ଭାବରେ ଲୋକ ଦେଖିଛନ୍ତି ଏଠି CCTV କ୍ୟାମେରା ଅଛି ପୋଲିସ ଉପସ୍ଥିତ ଅଛି ତା ସତ୍ତ୍ୱେ ବି ସେ ଅଭିଯୋଗ କରିଛନ୍ତି ପାଞ୍ଚଟା ବେଳୁ ମୋବାଇଲ ମଧ୍ୟ ତାକୁ ପୋଲିସ ଜବତ କରିପାରୁନି ତାଙ୍କୁ ଜଣେ ପୁଅ ଭଳି ଅପରାଧୀମାନଙ୍କୁ ପୋଲିସ ସୁରକ୍ଷା ଦେଇଛି। ଯଦି ସାଧାରଣ ନିରୀହ ଲୋକଟିଏ ଆଜି ମୋବାଇଲ ତାର ଏଭଳି କାଣ୍ଡ ହୋଇଥାନ୍ତା ଆଜି ଯଦି ତାଙ୍କ ପ୍ରତି ଆକ୍ରମଣ ହୋଇଥାନ୍ତା ଯଦି BJP କଂଗ୍ରେସ କର୍ମୀଟିଏ ଆଜି ଏଭଳି କାଣ୍ଡ କରିଥାନ୍ତା ଏକରେ ଅପହରଣ ଦୁଇରେ ଦଳିତ ଅଦପାରେ ସାମ୍ବାଦିକର ମୋବାଇଲକୁ ଛଡ଼େଇ ନେବା ଗୁଣ୍ଡାରାଜ ଗୋପ ନିମାପଡ଼ାରେ ଗୁଣ୍ଡାରାଜକୁ ପ୍ରଶୟ ନାହିଁ ଏହାର ଅନ୍ୟାୟ ସାରା ଓଡ଼ିଶାର ସାମ୍ବାଦିକମାନେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆମେ ଅଭିନନ୍ଦନ ଜଣାଉଛୁ ସ୍ୱାଗତ କରୁଛୁ BJP ନେତୃତ୍ୱମାନଙ୍କୁ ସେମାନେ ମଧ୍ୟ ଆମକୁ ସମର୍ଥନ କରିଛନ୍ତି ସାମ୍ବାଦିକମାନଙ୍କୁ। ଏ ପୋଲିସ ଗୋଟେ ଗୁଣ୍ଡାରାଜ କରି ଏକ ଛତ୍ରବାଦ ଶାସକ ଦଳ ବିରୁଦ୍ଧରେ ଅନ୍ୟାୟ ଭାବରେ ଆମ ଅଭିଯୋଗକୁ ଏପର୍ଯ୍ୟନ୍ତ ପଞ୍ଜୀକୃତ କରୁନାହିଁ ଆମ ମୋବାଇଲ କି ଦେଉନାହିଁ କି ଘଟଣା ମୋବାଇଲ ତାଙ୍କରି ପାଖରେ ଅଛି ଅପରାଧୀମାନେ ତାଙ୍କ ପାଖରେ ଅଛନ୍ତି କାହିଁକି ତାକୁ ଏପର୍ଯ୍ୟନ୍ତ କୋର୍ଟ ଚାଲାଣ କରାଯାଉନାହିଁ କାହିଁକି ଆମକୁ ଏତେ ସମୟ ଲାଗୁଛି ଗୋଟେ ମୋବାଇଲ କି ଗୋଟେ ଅଭିଯୋଗକୁ ପଞ୍ଜୀକୃତ କରିବା ପାଇଁ ତେଣୁ ସାମ୍ବାଦିକ ନ୍ୟାୟ ପାଇବା ପାଇଁ ଆମେ ସାରା ରାତି ଆସନ୍ତାକାଲି ପର୍ଯ୍ୟନ୍ତ ପୋଲିସ ଯେପର୍ଯ୍ୟନ୍ତ ନ୍ୟାୟ ନ ଦେଇଛି ଆମେ ଏମିତି ନ ଖାଇ ନ ପିଇ ଏମିତି ସାରା ରାତି ଅନିଦ୍ରା ହେଇ ବସିବୁ ତେଣୁ ତୁରନ୍ତ ଯଦି ଆଇନକୁ ହାତକୁ ନେବାକୁ ଚାହୁଁଛନ୍ତି ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଆମେ 10-15 ମିନିଟରେ ତୁମକୁ କେତେ ସମୟ ଲାଗୁଛି ପାର ଏ ପଛରେ କିଏ ଅଛି କେଉଁ ଶାସକ ଦଳର ନେତା ସାମ୍ନାକୁ ଆସୁ ଆମେ ଆହ୍ୱାନ କରୁଛୁ ସେ ବି ଜଣେ ସାମ୍ବାଦିକ ତୁମ ଶାସକ ଦଳ ସପକ୍ଷରେ ବି ଲେଖୁଛନ୍ତି କାହିଁକି ଆପଣ ପଛରେ ରହି ପରଚନା ଦେଉଛନ୍ତି କାହିଁକି ଆପଣ ଗୁଣ୍ଡାମାନଙ୍କୁ ଏଠି ପଠେଇଛନ୍ତି ଏଠି ଆମକୁ ଭୟଭୀତ କରାଉଛନ୍ତି ଏହାର ଅନ୍ୟାୟ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଖୁବ୍ ଶୀଘ୍ର ପୋଲିସ ଆଉ ବିଳମ୍ବ ନ କରି ତାର ଅଭିଯୋଗର ରେଷ୍ଟି କରି ଦେଉ ମୋବାଇଲ ଯେମିତି ଡିଲିଟ୍ ନ ହୋଇଥିବ ଆମେ ଯାହା ଉତ୍ତୋଳନ କରିଛୁ ସେ ମୋବାଇଲ ଯେମିତି ଡିଲିଟ୍ ନ ହୋଇଥିବ ଏବଂ ସେ ଅଭିଯୋଗକାରୀକି ତୁରନ୍ତ କୋର୍ଟ ଚାଲାଣ କରାଯାଉ ଏହା ଅନ୍ୟାୟ ଅନୀତି ଆକୁ ଲୋକ ନିମାପଡ଼ା ଗୋପବାସୀ ପ୍ରଶୟ ଦେବେ ନାହିଁ।